କାଲିକୁତା ଏରସମା ନିର୍ବାଚନ ମଣ୍ଡଳୀରେ ବିଦ୍ରୋହ କହି କହି ବିଧାୟକ ରଘୁନନ୍ଦନ ଦାସଙ୍କୁ ବିରୋଧ କରୁଛନ୍ତି ନିଜ ଦଳର ନେତା। ରଘୁନନ୍ଦନଙ୍କୁ ସିଧା ସିଧା ଟାର୍ଗେଟ କରୁଛନ୍ତି ଯୁବ ନେତା ସଞ୍ଜୀବ ବିଶ୍ୱାଳ। ଦଳର କନ୍ଦଳକୁ ସ୍ୱୀକାର କଲେ ଜିଲ୍ଲା ମୁଖିଆ। ଜିଲ୍ଲା ସଭାପତି କହିଲେ ଦଳରେ ରହିଛି ମତାନ୍ତର। ଜଗତସିଂହପୁର ଜିଲ୍ଲା ବିଜେଡିରେ ବିଦ୍ରୋହ ସ୍ଥିତି। ଦଳର ଏକାଧିକ ଆଶାୟୀ ଏବେ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଆଉ ସବୁଠି ଦଳର ନେତାଙ୍କ ବିରୋଧରେ ଆଶାୟୀ ଦେଲେଣି ଯୁଦ୍ଧ ଦେହି ଡାକରା ଆଉ ସ୍ଥିତି ଅଣାୟତ ହେଉଥିବା ବେଳେ ହାତ ଟେକି ଦେଲେଣି ଜିଲ୍ଲା ମୁଖିଆ। ଏହେଉଛି ଜଗତସିଂହପୁର ଚର୍ଚ୍ଚିତ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରଘୁନନ୍ଦନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଆଉ ଏଠି ରଘୁନନ୍ଦନଙ୍କୁ ଖୋଲାଖୋଲି ବିରୋଧ। ରଘୁନନ୍ଦନଙ୍କୁ ସିଧା ସିଧା ବିରୋଧ କରି ଚର୍ଚ୍ଚାକୁ ଆସିଛନ୍ତି ଯୁବ ନେତା ସଞ୍ଜୀବ ବିଶ୍ୱାଳ। ରଘୁନନ୍ଦନଙ୍କୁ ଟାର୍ଗେଟ କରି ସଞ୍ଜୀବ ମଧ୍ୟ କରିଛନ୍ତି ସମାନ୍ତରାଳ ପଦଯାତ୍ରା ଆଉ ସିଧା ସିଧା କହିଛନ୍ତି ବାଲିକୁଦା ଏରସମାରେ ଦଳ ଚାଲିଛି କିଛି ଠିକାଦାରଙ୍କ କଣ୍ଟ୍ରୋଲରେ। ପଞ୍ଚାୟତରେ କର୍ମୀମାନେ ଯାଇକି ତାଙ୍କର କର୍ମୀମାନେ ଯାଇକି ଲୋକମାନଙ୍କୁ ଜବରଦସ୍ତ ଆମର ଆମରି ଦଳୀୟ ଲୋକ କିନ୍ତୁ ମୁଁ ତ କାହା ନାଁ ନେଇ କହିପାରିବିନି ଅସହିଷ୍ଣୁତା ବଢ଼ିଯାଇଛି ତେଣୁ ଠିକ୍ ଅଛି ଆମେ ତ ଗୋଟିଏ ଦଳ ଲୋକ ଆମେ ଚେଷ୍ଟା କରିବା ଆମ ଦଳ କେମିତି ଟାଣ ହେବ ମୁଖ୍ୟମନ୍ତ୍ରୀ। ବିଗତ 5 ବର୍ଷରେ ଦଳ ବହୁତ ଅବହେଳ କରାଯାଏ ଆମ ଦଳର କୌଣସି ମାନେ ମୁଖ୍ୟମନ୍ତ୍ରୀ କ'ଣ ଯୋଜନା ଦେବାରେ କୌଣସି ସେମାନେ ହେଳା କରିନାହାନ୍ତି କିନ୍ତୁ 2ଟି ବ୍ଲକରେ କିଛି ମୁଷ୍ଟିମୟ ଲୋକଙ୍କର କଣ୍ଟ୍ରାକ୍ଟର ହେଉ କିଛି ସରକାରୀ ଲୋକଙ୍କର ବହୁତ ପ୍ରାଦୁର୍ଭାବ ବଢ଼ିଯାଇଛି ତେଣୁ ଲୋକମାନଙ୍କୁ ସେମାନେ ଭତ୍ତା ପାଇଁ ବି ବୁଢ଼ା ବୁଢ଼ୀମାନଙ୍କୁ ବୌସା ମାଉସୀମାନଙ୍କୁ ବହୁତ ହଇରାଣ କରୁଛନ୍ତି ଭତ୍ତା ଦେଉନାହାନ୍ତି ଜାଣିଶୁଣି ହଇରାଣ କରୁଛନ୍ତି ତ ବହୁତ ବାର ଯେହେତୁ ଦଳ କଥା ମୁଁ ଚାହୁଁନି ଯେହେତୁ ଆମ ଦଳ ସେମିତି ସମାଲୋଚନା ହେଉ। ଏବେ ଦେଖନ୍ତୁ ଏ ଭିଡିଓକୁ କେମିତି ବିଧାୟକଙ୍କ ଗୋଷ୍ଠୀର ଲୋକମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ବିଧାୟକଙ୍କ ଘର ଆଗରେ କେମିତି ସଞ୍ଜୀବ ବିଶ୍ୱାଳଙ୍କ ଗାଡ଼ିକୁ ବାଡ଼ଉଛନ୍ତି ରଘୁନନ୍ଦନଙ୍କ ସମର୍ଥକ। ଏଥିରୁ ଜଣାପଡ଼ୁଛି ବାଲିକୁଦା ଏରସମାରେ ଗୋଷ୍ଠୀ କନ୍ଦଳ ଏବେ ଚରମ ସୀମାରେ। ରଘୁନନ୍ଦନ ଯେଉଁଠି ସମାବେଶ କରୁଛନ୍ତି ସେଠି କାଉଣ୍ଟର କରୁଛନ୍ତି ସଞ୍ଜୀବ। ଦଳର କନ୍ଦଳ ଏବେ ଉଗ୍ର ରୂପ ଧାରଣ କରିଥିବା ବେଳେ ବିଧାୟକ କହୁଛନ୍ତି ଦଳରେ ସବୁ କିଛି ଠିକ୍ ଚାଲିଛି ଆଉ ତାଙ୍କ ପାଖରେ ଏନେଇ କୌଣସି ଖବର ନାହିଁ। ଜିଲ୍ଲା ସଭାପତିଙ୍କ କହିବା କଥା ଦଳର ନେତାମାନଙ୍କ ମଧ୍ୟରେ ରହିଛି ମତାନ୍ତର। ଲୋକଙ୍କ ଅଭିଯୋଗ ହେଉଛି ଯେ 5 ବର୍ଷ ଭିତରେ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଇନାହାନ୍ତି ଯୋଉ ଭୁଲ କଥା ସମସ୍ୟା କଥା ଆପଣ ନାଇଁ ଭୁଲ କଥା ଆପଣ ଯିଏ କହିଛନ୍ତି ତାଙ୍କୁ ଆଣନ୍ତୁ ମୋ ସହିତ ମୁକାବିଲା କରନ୍ତୁ। କଥା ଲୋକଙ୍କ ଅଭିଯୋଗ ହେଉଛି ଯେ 5 ବର୍ଷ ଭିତରେ ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଇନାହାନ୍ତି ଯୋଉ ଭୁଲ ସମସ୍ୟା କଥା ଆପଣ ନାଇଁ ଭୁଲ କଥା ଆପଣ ଯିଏ କହିଛନ୍ତି ତାଙ୍କୁ ଆଣନ୍ତୁ ମୋ ସହିତ ମୁକାବିଲା କରନ୍ତୁ। ଗୋଟେ କଥା କହିଲି ଦଳ ଭିତରେ ମତାନ୍ତର ଅଛି ବଡ଼ ପରିବାର ମତାନ୍ତର ରହିବ କିନ୍ତୁ ମତାନ୍ତରର ସମାଧାନ ଦଳର ଉଚ୍ଚ କର୍ତ୍ତୃପକ୍ଷ ଯେତେବେଳେ କରିବେ ପୂର୍ବରୁ ଆପଣ ଲକ୍ଷ୍ୟ କରିଥିବେ ପୂର୍ବରୁ ଯେତେ କାର୍ଯ୍ୟକ୍ରମ ହେଇଛି ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତିଟାକୁ ପୁଣି ସର୍ବଶେଷ ସମସ୍ତେ ମାନିବେ। ବାଲିକୁଦା ଏରସମାରେ ବିଜେଡି ଗୋଷ୍ଠୀ କଦଳ ଏବେ ଚରମ ସୀମାରେ। ସଞ୍ଜୀବଙ୍କ ପଦଯାତ୍ରାକୁ ନେଇ ବିଧାୟକଙ୍କ ଗୋଷ୍ଠୀ ଏବେ ଛାନିଆ। ଆଗାମୀ ଦିନରେ ସଞ୍ଜୀବ କେତେ ଭାରି ପଡୁଛନ୍ତି ରଘୁଙ୍କ ଉପରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ଦୀପ୍ତିମୟ ବିଶ୍ୱରଞ୍ଜନ ଓ ଏରସମାରୁ ଜନ ରାଉତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।